ଧର୍ମ ଆଉ ଅଧର୍ମ, ଧର୍ମ କାହାକୁ କହିବା ଆଉ ଧର୍ମକୁ ସୁରକ୍ଷା କେମିତି ଦେବା? ଧର୍ମକୁ ସୁରକ୍ଷା ଦେବାର ଅର୍ଥ ହେଉଛି ଧର୍ମର ରକ୍ଷା କରିବା, ନା ଧର୍ମ ଗ୍ରନ୍ଥର ରକ୍ଷା କରିବା, ନା ଶାସ୍ତ୍ର ପୁରାଣ ବେଦ ଉପନିଷଦର ରକ୍ଷା କରିବା, ନା ମଠ ମନ୍ଦିରକୁ ରକ୍ଷା କରିବା? ଧର୍ମର ଅର୍ଥ କ'ଣ? ଧାରୟତି ଇତି ଧର୍ମ। ଯାହାକୁ ଧାରଣ କରାଯାଏ, ତାକୁ ଧର୍ମ କୁହାଯାଏ। ସେ ଜ୍ଞାନ ହେଉ, ସେ ଶାସ୍ତ୍ର ହେଉ, ସେ ବେଦ ହେଉ, ସେ ଉପନିଷଦ ହେଉ, ସେ ପୁରାଣ ହେଉ, ଯାହାକୁ ଆମେ ଧାରଣ କରନ୍ତି, ସେ ହିଁ ହେଉଛି ଧର୍ମ। ଧର୍ମକୁ ଛାଡ଼ି କୌଣସି ମତ ନାହିଁ। ଆଉ ହିନ୍ଦୁ ଧର୍ମ, ସନାତନ ଧର୍ମ ଶ୍ରେଷ୍ଠ ଧର୍ମ ଠାରୁ ସେ କୌଣସି ଧର୍ମ ଶ୍ରେଷ୍ଠ ନାହିଁ। ଆଉ ଏହି ଧର୍ମ ଏତେ ଶ୍ରେଷ୍ଠ, ସେ ସବୁକୁ ଆପଣେଇବାର କ୍ଷମତା ବି ରଖିଛି, ସବୁ ପାପୀମାନଙ୍କୁ କ୍ଷମା କରିବାର ସାମର୍ଥ୍ୟ ବି ରଖିଛି। ଏହି ଧର୍ମ ସାରା ବିଶ୍ୱକୁ ଏକ ଦିଗ୍ଦର୍ଶନ ଦେଇଛି ଅହିଂସାର। ଏହି ଧର୍ମ ସାରା ବିଶ୍ୱକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛି ସହନଶୀଳତାର। ଏହି ଧର୍ମ ଶିକ୍ଷା ଦିଏ ସେଇ ଶ୍ରବଣ କୁମାରଙ୍କର ମାତୃପିତୃ ଭକ୍ତିକର। ଏହି ଧର୍ମ ସାରା ବିଶ୍ୱକୁ ଶିକ୍ଷା ଦିଏ ରାମଙ୍କର ପିତୃଭକ୍ତିର।